Hi everyone, this is Amitabh. ମୁଁ ଆଜି ଚକୋଲେଟ୍କୁ ନେଇ ଏକ କାହାଣୀ କହିବା ପାଇଁ ଯାଉଛି। ଆପଣମାନେ ନିଶ୍ଚୟ ଚକୋଲେଟ୍କୁ ପସନ୍ଦ କରୁଥିବେ। ଦିନେ ଗୋଟେ ୟୁନିଭର୍ସିଟିରେ ଚକୋଲେଟ୍କୁ ନେଇ ଏକ ରିସର୍ଚ୍ଚ କରାଯାଉଥିଲା। ସେଇ ୟୁନିଭର୍ସିଟିର ତିନି ଜଣ ଷ୍ଟୁଡେଣ୍ଟକୁ ଅଣାଗଲା ରିସର୍ଚ୍ଚ ପାଇଁ ଏବଂ ସେମାନଙ୍କ ଆଗରେ ତିନି ଗୋଟି ଚକୋଲେଟ୍ ରଖାଗଲା ଆଉ ସେମାନଙ୍କୁ କୁହାଗଲା, ଯଦି ତୁମେମାନେ ଏଇ ଚକୋଲେଟ୍କୁ ଏକ ଘଣ୍ଟା ପରେ ଖାଇବ, ପୁଣି ଚକୋଲେଟ୍ ତୁମମାନଙ୍କୁ ଦିଆଯିବ। ପ୍ରଥମ ପିଲାଟି 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟ୍ରୋଲ କରି ରହିଗଲା। 5 ମିନିଟ୍ ପରେ ସେ ଚକୋଲେଟ୍କୁ ଖାଇବାକୁ ଲାଗିଲା। ଦ୍ୱିତୀୟ ପିଲାଟି 10 ମିନିଟ୍ ପରେ ଆଉ କଣ୍ଟ୍ରୋଲ କରିପାରିଲା ନାହିଁ। ଏକ ଘଣ୍ଟା ପରେ ଚକୋଲେଟ୍ ମିଳିପାରେ କିମ୍ବା ନ ମିଳିପାରେ, ସେଇଥିଲାଗି ସେ ଚକୋଲେଟ୍ ଖାଇବାକୁ ଲାଗିଲା। କିନ୍ତୁ ତୃତୀୟ ପିଲାଟି ପୁରା ଏକ ଘଣ୍ଟା ପର୍ଯ୍ୟନ୍ତ କଣ୍ଟ୍ରୋଲ କଲା। ତା ଦିମାଗ ଭିତରେ ଥିଲା, ଯଦି ଏକ ଘଣ୍ଟା ୱେଟ୍ କରିବ, ନିଶ୍ଚୟ ତାକୁ ଚକୋଲେଟ୍ ମିଳିବ। ସେ ମନକୁ କଣ୍ଟ୍ରୋଲ କଲା ଏବଂ ଏକ ଘଣ୍ଟା ପରେ ଚକୋଲେଟ୍ ଖାଇଲା ଏବଂ ସର୍ତ୍ତ ମୁତାବକ ତାକୁ ଅନ୍ୟ ଚକୋଲେଟ୍ ମଧ୍ୟ ମିଳିଲା। କିଛି ବର୍ଷ ଗଲା ପରେ ସେଇ ୟୁନିଭର୍ସିଟିର ସେଇ ତିନି ଜଣ ପିଲାଙ୍କ ବିଷୟରେ ଜାଣିବା ପାଇଁ ଇନକ୍ୱାରି କରାଗଲା କି ସେମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଏଇ ବିଷୟରେ। ଯେଉଁ ଦୁଇ ଜଣ ପିଲା 6-10 ମିନିଟ୍ କଣ୍ଟ୍ରୋଲ କରି ଚକୋଲେଟ୍ ଖାଇ ଯାଇଥିଲେ, ତାଙ୍କ ଲାଇଫରେ ସେ କୌଣସି କାମରେ ସକ୍ସେସ୍ ପାଇନାହାନ୍ତି। କିନ୍ତୁ ଯେଉଁ ପିଲା ଏକ ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିଥିଲା, ସେ ସକ୍ସେସଫୁଲ୍ କ୍ୟାରିୟର ନେଇ ଅଛନ୍ତି। ଏଇ ଚକୋଲେଟ୍ କାହାଣୀରୁ ଆମେ କ'ଣ ଶିଖିଲେ? ଆପଣମାନେ ଆପଣମାନଙ୍କ ମନକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଜୀବନ ଏମିତି ହେବା ଦରକାର କି ନିଜେ ନିଜ ଦିମାଗକୁ ଚଲେଇବା ଦରକାର, ଯେମିତି ଦିମାଗ ଆପଣମାନଙ୍କୁ ନ ଚଲାଏ। କିନ୍ତୁ ହଁ, ଏଇ ଚକୋଲେଟ୍କୁ ନିଶ୍ଚୟ ଆପଣମାନେ ସେୟାର କରିବେ। ଯଦି ଆପଣମାନଙ୍କୁ ମୋ କାହାଣୀ ଭଲ ଲାଗିଥାଏ, ଆପଣ ନିଶ୍ଚୟ ଲାଇକ୍ସ ଆଉ କମେଣ୍ଟସ୍ ଦେବେ। ଧନ୍ୟବାଦ, ନମସ୍କାର।